କୁତ୍ରା ବ୍ଲକ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘର ପ୍ରତିବାଦ ଓ ବିକ୍ଷୋଭ। କୁତ୍ରା ବ୍ଲକ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘର 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକ ର୍ୟାଲିରେ କୁତ୍ରା କଲ୍ୟାଣ ମଣ୍ଡପଠାରୁ ବାହାରି କୁତ୍ରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାଇ ସେଠାରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ବୈଠକ ଅନୁଷ୍ଠିତ ହେବା ପରେ 4 ଦଫା ଦାବିପତ୍ର କୁତ୍ରା ବିଇଓ ଗୁରୁଚରଣ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଗୁଡ଼ିକ ହେଲା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇ 2021ରୁ ନିୟୋଜିତ ସମସ୍ତ ବର୍ଗର ଶିକ୍ଷକଙ୍କ ଠିକା ଅବଧିକୁ ଚାକିରି କାଳ ସହ ଯୋଗ କରି ସେହି ଅବଧି ପାଇଁ ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଏନ୍ପିଏସ୍ ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ଓ ଓପିଏସ୍ ଲାଗୁ କରାଯାଉ, ଏକ୍ସ କେଡର ଉଚ୍ଛେଦ କରାଯାଉ। ବ୍ଲକ ସଂଘ ସଭାପତି ପୁଲିନ୍ଦ୍ର ଦିଉରିଆ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ଜିଲ୍ଲା ପ୍ରତିନିଧି ଶଙ୍କର ନିଖଣ୍ଡିଆ, ଉପସଭାପତି ବିକାଶ ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ସଚ୍ଚିଦାନନ୍ଦ କାକ, ଅନୱର ଅହମ୍ମଦ, ବିପିନ ସାହୁ, ବିଦ୍ୟୁତ ପ୍ରଭା ସ୍ୱାଇଁ, ସୁଦୀପ୍ତ ବେହେରା, ତପନ ସେଠୀ, ନାରାୟଣ ମହାନନ୍ଦ, ଆଲକା ବେହେରା, ବୈଦ୍ୟନାଥ ଜୟପୁରିଆ, ସରୋଜ ମିଞ୍ଜ, ରୋହିତ ପ୍ରଧାନ, ସଞ୍ଜୟ ଟୋପୋ, ରାଜେନ କୁଲୁ, ସରୋଜ ଚନ୍ଦ୍ର କାକ, ଦେବାନନ୍ଦ କଣ୍ଠିଆ, ପ୍ରମିଳା ତିର୍କି, ଜନ୍ମଜୟ କେରକେଟ୍ଟା, ଗୌରାଙ୍ଗ ଲାକଡ଼ା, ଦର୍ଲି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।